ଗଣ ଦୁଷ୍କର୍ମ ମାମଲାରେ ଯେଉଁ 4 ଜଣ ଅଭିଯୁକ୍ତ ଥିଲେ ତାଙ୍କ ମଧ୍ୟରୁ ଅକ୍ଷୟ ସିଂ ଜଣେ ଅଛନ୍ତି। ଅକ୍ଷୟ ସିଂ ହେଉଛନ୍ତି ମ୍ୟାରିଡ଼୍ ପର୍ସନ୍, ତାଙ୍କର 7 ବର୍ଷର ପୁଅଟିଏ ମଧ୍ୟ ଅଛି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି। ସୁପ୍ରିମକୋର୍ଟରେ ସେ ଯେଉଁ ପୁନର୍ବିଚାର ଯାଚିକା ଦାଖଲ କରିଥିଲେ ସେଇଟା ସୁପ୍ରିମକୋର୍ଟ ବୁଧବାର ଦିନ ଖାରଜ କରିଯାଇଛନ୍ତି। ଖାରଜ କରିସାରିଲା ପରେ ତ ତାଙ୍କର ଫ୍ୟାମିଲି ତାଙ୍କୁ ଭେଟିଥିଲେ, ଆଉ ସ୍ପେଶାଲି ମୁଁ ତାଙ୍କ ସ୍ତ୍ରୀଙ୍କ କଥା କହୁଛି, ତାଙ୍କୁ ଦେଖି ସେ ବହୁତ ଭୁ ଭୁ ହୋଇ କାନ୍ଦିଥିଲେ। ଆହୁରି ମଧ୍ୟ ସେ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ କି ମୋ ସ୍ୱାମୀଙ୍କୁ କ୍ଷମା କରିଦିଅ, ତାଙ୍କୁ ଛାଡ଼ି ଦିଅ, ସେ କେବେ ବି ଭୁଲ ଲୋକ ନୁହଁନ୍ତି, ଖରାପ ସାଙ୍ଗମାନଙ୍କ ଭିତରେ ପଡ଼ି ସେ ଏମିତି କାମ କରିଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ନିର୍ଭୟାକୁ ନିଶ୍ଚିତ ଉଚିତ ନ୍ୟାୟ ମିଳୁ, କିନ୍ତୁ ମୋ ସଂସାର ଭାସି ନଯାଉ, କାରଣ ମୁଁ ବି ଏ ଭାରତ ମାତାର ବି ଜଣେ ଝିଅ, ଯଦି ନିର୍ଭୟାକୁ ମିଳିବ ନ୍ୟାୟ ତାହେଲେ ମୁଁ ବି କ'ଣ କରିବି, ଯଦି ମୋ ସ୍ୱାମୀଙ୍କରକୁ ସଜା ହୋଇଯାଏ ତ ମୁଁ ସାରା ଜୀବନ କ'ଣ କରିବି, ମୋର ଗୋଟେ ଛୋଟ ପିଲା ମଧ୍ୟ ଅଛି, ମୁଁ କେମିତି ରାସ୍ତା ଉପରେ ଭିକାରୀ ହୋଇଯିବି। ମୁଁ ନିର୍ଭୟାକୁ ନିଶ୍ଚିତ ନ୍ୟାୟ ମିଳୁ, କିନ୍ତୁ ତାଙ୍କୁ କେବେ ବି ଜୀବନ ସେମାନେ ଫାଶି ନ ମିଳୁ, ତାଙ୍କ ସ୍ୱାମୀଙ୍କୁ ସେ ଅନୁରୋଧ କରିଛନ୍ତି। ତ ସେ ଆହୁରି ମଧ୍ୟ କହିଛନ୍ତି ଯଦି ବଡ଼ ବଡ଼ ନେତା କି ବଡ଼ ଅଫିସର କେହି ହୋଇଥାନ୍ତେ ତ ଏତେବେଳକୁ ସବୁ କେସ୍ କ୍ଲୋଜ୍ ହୋଇସାରନ୍ତାନି, କିନ୍ତୁ ଆମ ଭଳିଆ ଛୋଟ ଲୋକ ମାନେ ଗରିବ ଲୋକଙ୍କ ପାଇଁ ଏମିତି ସଜା ହେଉଛି, ଏମିତି ଫାଶୀ ହେଉଛି, ଏମିତି କିଛି ସେ ମତ ରଖିଛନ୍ତି। ସେ ସୁପ୍ରିମକୋର୍ଟକୁ ଏମିତି କିଛି ନିଶ୍ଚିତ ଭାବରେ କିଛିଟା ମାନେ ତାଙ୍କର ମତ ରଖିଛନ୍ତି, ବଟ୍ ସୁପ୍ରିମକୋର୍ଟ ତ ଏ ବିଷୟରେ କୌଣସି ମତ ଦେଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ନିର୍ଭୟା ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ମୁଁ ଜାଣେ ଝିଅର ଦରଦ କ'ଣ, କିନ୍ତୁ ମୋ ସ୍ୱାମୀଙ୍କୁ କେବେ ବି ଫାଶି ନ ମିଳୁ, ସେ ଏହା ହିଁ କହୁଛନ୍ତି, ବାରମ୍ବାର କହୁଛନ୍ତି ଫାଶି ହିଁ ତାଙ୍କୁ ନ ମିଳୁ। କିନ୍ତୁ ସୁପ୍ରିମକୋର୍ଟ ତ ଏସବୁ ଖାରଜ କଲା ପରେ 1 ତାରିଖକୁ ଫିକ୍ସ କରିଛନ୍ତି, ଫେବୃଆରୀ 1 ତାରିଖକୁ, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅକ୍ଷୟଙ୍କ ସ୍ତ୍ରୀଙ୍କ କଥା କେତେ ଦୂର ଠିକ୍ କି ଭୁଲ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଦେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।